ଧାନ ମୋ ନାଁ ସିନ୍ଦୁରୀ ଜେନା ଆଉ ମୁଁ ତ ଟଙ୍କା ପାଇଲି ଚାଉଳ ପାଇଲି ଆଉ ଯା ତ ସବୁ ଚଳଉଛ ଆଜିକାଲି ପୁଅମାନେ ତ ପୋଷୁନାହାନ୍ତି ପୁଅମାନେ ତ ଅନେଇଲେନି ଆଉ ବୁଢ଼ୀ ଲୋକ ତମେ ତ ମୋତେ ଦେଉଛ ଆଉ ମୁଁ ତ ବଞ୍ଚିଛି 88 ବର୍ଷ ହେଲାଣି ଆଉ ଭୋଟଟା ଦେବି ତମକୁ ମୁଁ ଅସତ ହେବିନି ଶକରେ ବା ଶକରେ ଦେବି ନାଇଁ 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 ମୁଁ ଦେବି ଏଇଥିରେ ନାଇଁ ମୁଁ କାହାକୁ କହିଲେ ଏଠି ବାଡ଼େଇଦେବ ଗୋଟାଏ ଆଖି ତ ନାଇଁ ଗୋଟାଏ ଆଖି ନାଇଁ ବା ମୁଁ ବେମାନୀ କାହିଁ ହେବି ମୁଁ ସତ୍ୟ ଲୋକଟା ବା ମୋ ସାଙ୍ଗ ଲୋକ ଯାକ ମରିଗଲେଣି ଧନ ମୁଁ ସତ୍ୟ ଲୋକଟା ମୁଁ ଭୋଟ ଦେବି ନିୟମ କରି କହୁଛି ମୋତେ କହିଯାଉଛି ଶଙ୍କୁ ଦେବି ଯିଏ ଚାଉଳ ଦଉଛନି ମୋତେ କହି ଆସୁନି ପାଠ ନବୀନ ବା ନବୀନ ନବୀନ ବା ହଁ ଆଉ କାହାକୁ ଦେବି ନାଇଁ ଆଉ କଣ ଦଉଛି ଆଉ କଣ ଦେବି ଆଉ ଆଉ କଣ ନବୀନ ଦଉଛି ସବୁ ଚଳେଇଛି 40 ବର୍ଷ ହେଲା ସେ 20 ବର୍ଷ ହେଲା ତ ପାଇଲେନି ଭୋଟ ତାଙ୍କର ପାଇବା ପାଇଁ ହେଲେ ଫେରେ ନୂଆ ଦଉଛନ୍ତି ଆଉ ବା ଧନ ଫେରେ ପାଇବେ ପାସ କରିବେ ମୁଁ କହୁଛି ହଁ ହଁ ଆଶୀର୍ବାଦ ମୁଁ ଦଉଛି ସେଇ ନବୀନ ହଁ ରହିଲି ବାପା ତୋ ବଡ ପୁଅ ମୋର ମୋର ଦି ପୁଅ ମତେ ପୋଷୁନାହାନ୍ତି ଆଉ ଚାଉଳ ତ ଦେଲ ବହଲ ଦେଲ ନୁଗାଟା ଦେଲ ଛତା ଦେଲ ସବୁ ଦଉଛ ଆଉ କଣ ମନ ଦୁଃଖ କର ନା ପାସ କରିବ।